हाय हेलो फ्रेंड्स वेलकम टू आवर चैनल। तो आज गोटे नुआ ब्लॉग को नहीं आसचु। तो नुआ ब्लॉग आज कौन हो तो देखिपे ये आम छोटू आगे आंटी अच्छी। तो आंटी पाख को एपटे आम देखिए आम गोबर। तो आज आम समस्त 3 जन 4 जन चलू मामू घर। तो मामू को देखी थे आमर छोटू अनिल अनिल ओए सुनो छोटू मनोनु देख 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 से ओठरे धूली लागिबो धूली लागिबो ए धूली लाग देख काका से एत जावाई मामू घर जावाई एत एक्साइटेड कि से डाकिले भी अन भी ना आगे बहुत डाकला पर ही अनैला। तो देखिपे तो आगे चलते आम आगू के कौन कौन कर ना। तो चलते लेट्स गो। देखिपे ये हूँ मु आए देखिपे ये आम गूगल सुटे जी कि आमको कैमेरा अच्छा। तो देखिपे आम बस मो बस बस जाइए आई देखिपे ये पिलाटा दांत के लगी जगह ना पहाड़ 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 जगह ना देखिपे ये आम बस कुछ मस्ती होगा। देखिपे आम छोटूर के बड़ बड़ नाक होगा। गुडुल ना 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 एबे हमें पहुँच गल मामू घर रास्तार। तो देखिपे आम ऑन द वे। तो ये आम बस बसी जाइए आराम से। तो आम अपेक्षा कर हम मामू घर स्टपेज आसो। तो चलतु आम मामू घर स्टपेज अच्छे मामू घर कौन कौन हो आगे चलतु। ये आम पहुँच गल मामू घर। तो आम अपेक्षा कर ऑटो को। तो मामू घर ऑटो को जावाई। तो ऑटो आसले आम मामू घर जा लैंडेड हो लैंडेड। तो मैंने भी 3 जन से पिकअप भी देख पाते हैं दुख आत्मा वाला खेल पड़ते। फाइनाली आम ए ऑटो बसीगलु। तो आम चलू ए मामू घर रास्त देख पाते ये हूँ आम मामू घर टेबल मार्केट। तो ये भी बहुत आगे के डेभलप नहीं बहुत डेभलप हो सारे मार्केट एरिया। डेभलपटा बहुत
ପଚାରି ହଗଲା ପଗଲାଙ୍କୁ କୁଆଡ଼େ ଯାଉଛନ୍ତି ଏମାନେ ଅଟୋରେ ଆଉ କାହା ଘରକୁ ଯାଉଛନ୍ତି। ଛୋଟୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ନାହିଁ ଆମ ଗାଁକୁ ଯାଉଛୁ। ଆମେ ଗାଁକୁ ଯାଉଛୁ। ତମ ଘର ନା? ହଁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାମୁଁ ଘରେ। ତ ଦେଖିପାରୁଥିବେ ମାନେ ଅଟୋରୁ ଓହ୍ଲାଉଛନ୍ତି ପ୍ରସେସନ୍ କରିକି। ଗୁଗୁଲ୍ ଓହ୍ଲେଇ ପାରିଲାଣି। ତ ଏଇଠି ଆମର ଛୋଟ ବଳ ବାହାରିକି କୁଆଡ଼େ ଧାଇଁ ପଡ଼ିଲେ ମାମୁଁ ଘରକୁ କୁଆଡ଼େ ଦେଖିବା ପାଇଁ। ହଇ ତୁ ପଚାରୁନି ତାଙ୍କ ଗାଁକୁ ଯାଇନାହାନ୍ତି ଆଉ ସେ କୋଉଠି ଗାଁ ଜାଣିବେ। ତମ ଗାଁକୁ ଯାଇନି ଲୋପା ସେଇ ଗାଧେଇ ପଡ଼ିছে। କୁଆଡ଼େ ଚାଲିଲ କୁଆଡ଼େ? ନା ନା ଗାଈ କି ଘାସ ଦବନି ଗାଈ ଖାଇଛି ମ। ଗାଈ ଦେଖ ଏଠି ଦେଖ ତ ଅନଉଛି କେଣିକି ଦେখ କେଣିକି ଅନଉଛି ଦେଖ। ଚାଲିଲା ତ ଗଲାବେଳକୁ କାଳୁ ଗଲାବେଳକୁ ଏବେ ସଫା ଦେଖାଉଛି ଆଇଲା ଆଉ ଗଲାବେଳକୁ ପୁରା ଆହୁରି କିରକିଣ୍ଡା କାଳୁ। ହଁ ଏଟା ଗାଈ ଖାଇବା। ହେ ଅପା ନାଇଁ ଗାଈ ଖାଇବନି। ଗାଈ କହିଲା କି ମୁଁ ଖାଇବିନି ତୋ ହାତରୁ। ସେ ଡ୍ରେସ୍ ଚେଞ୍ଜ କର। କୋଉଠି? ଆମେ ଏ ଘରେ ଶୋଇବାନି। ଆମେ ସେପଟ ଘରେ ଶୋଇବା। ସେପଟେ ଶୋଇବା ଆଉ। ଆମ ଘର ତ ଏମିତିଆ। ତ ଆପଣଙ୍କୁ ଆସିକି ଗାଁକୁ କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି? କେତେ ଭଲ ଲାଗୁଛି? ନା କେତେ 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 ବେଶୀ? ଆପଣ ଡ୍ୟାନ୍ସ କାହିଁ କରୁଛନ୍ତି? କରିବି ତ କିରେ ବଡ଼ ନା ଘାସ କହୁଛୁ ଶୁଣୁଛୁ। ଏଠି ଦେଖିପାରୁଥିବେ ଏମାନେ ଦି ଜଣ ଏଠି ଚାଲିଗଲେ ଖେଳକୁ ଚେସ୍ ବସିବାରେ। ଆଉ ଏଠି ଜଣେ ଏଠି କୁସରତ କରୁଛି ଦେଖିପାରୁଥିବେ। ଖାଇବା ଆରମ୍ଭ କରିସାରିଛି। କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି? ଖାଉଛନ୍ତି? କ'ଣ ଖାଉଛନ୍ତି? ଆସ ଚାଲେ ଏଠି ଆମେ ଚାଲିଲୁ ସମସ୍ତେ ବିଲରୁ ଆଣିବା ପାଇଁ ନିମପତ୍ର। ତ ନିମପତ୍ର ଧାଇଁଦେବା ବେଳେ ଧାଇଁଥିବା କ'ଣ ହେଉଛି ଦେଖିପାରୁଥିବେ। ଧାଇଁଥିବା ଏ ପିଲାଟି ପଡ଼ି ସାରିଲାଣି। ଯାଉ ଆଉ ଜଣେ ଧାଇଁ ଦୌଡ଼ି ପଡ଼ିଲେଣି।
ଆମେ ଚାଲୁ। ତମର ଫେସବୁକ୍ ଆଇଡି ଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ ନା ସେମିତି କେମିତି ପଠେଇବ? ନା ନା ମୋର ତ ନାଇଁ ମୁଁ ପକେଇବି କୋଉଠି? ଏଇ ଇଆଡେ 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 ବା ମାମା ସିଆଡେ ମୋ ଗୋଡ ଆଣେ ନେ ଚପଲ ପିନ୍ଧ। ତତେ କହୁଛୁ ଏପଟିକା ମାଡି ଗଲେ ସିଆଡେ କୁଆଡେ ଇଆଡେ ଇଆଡେ ଓହୋ ଇଆଡେ ଇଆଡେ ବା ଆମେ ମାମା କହୁଥିଲେ ଆରେ ମେସିନ୍ କରିଦେଇଛି। ଚାଲ କୁଆଡେ ଚାଲ କୁଆଡେ ତୁ ଏଇପଟେ ବା ରାସ୍ତା ପଡିବୁ। ଗରମ ସେଠି କଣ ଏଠି ରାସ୍ତା କଣ କରୁଛୁ କଣ ସେଠି? ଏଇ ତୁ ସମସ୍ତଙ୍କ ଚପଲ ଆଣୁଛୁ ତତେ କିଏ ଆଣିବା ପାଇଁ? ସେଇଟା ବେଶୀ କଷ୍ଟଦାୟକ ବାଜୁଛି ନାଇଁ ବହୁତ ହଁ ଅଛି ସେମିତି କଲେ ତାକୁ ନଖେ ଟାଣି ଏଇ କୁଆଡେ ଯାଉଥିଲୁ ଯିବୁ? ନଖେ ଟାଣି ଏଇ ତମ ନଖ ଏତେ ବଡ ହେଇଛି ନଖେ ହଁ ହଁ କୁଆଡେ ଯାଉଥିଲୁ କୁଆଡେ ଟଙ୍ଗୁ ବଙ୍ଗୁ ଏଇ ଟୁଙ୍ଗୁ ଏଇ ଦେଖ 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 ଦେଖୁନୁ କୁଆଡେ ଯାଉଥିଲୁ କୁଆଡେ ଗଲୁ କାହିଁକି? ଇଏ କିଏ? ମୋ ବୋଉ ପା ତୋ ବୋଉ କୋଉଠି? ଏଟା ମୋ ବୋଉ ନା ନା ସେ ମୋ ବୋଉ। ଏଟା କଣ ପତ୍ରଟା ପଶେଇଛି ନାହିଁ ପତ୍ର ନା କଣ୍ଟା? କଣ୍ଟେ ନାଇଁ ମ ଥିଲେ ଏତେ କାଟିଲେଣି ସେଠି ହେଲାଣି ବାହାରି ନଥାନ୍ତା। କଣ୍ଟାଟା ଅଛି କି ନାଇଁ ତାକୁ ଯିଏ ହାତରେ ବଇଛି ତାକୁ ଜଣା। ଏଇ ଆଡେ ଆଡେ ଏଇ ଆଡେ ବୁଲନ୍ତୁ କଣ ବୁଲିଲେ କିଛି ନାହିଁ ତ ଛୋଟ ପିଲା ବୁଲିବେନି। କରେଇ କିନ୍ତୁ ଯଦି କାଟିଦବୁ ଟିକେ ରକ୍ତ ବାହାରିଲେ ବାହାରିବ କିଛି ଅସୁବିଧା ନାହିଁ। କରେଇକିରି କାଟ ତମେ ଦି ଜଣ ଘରେ ବସିବ କି ଦୟାକରି ବସି ପାରିବନି ଦିଦି କତିରେ ନା ଚେୟାର ବ ହେଟା ଛାତ ଉପରେ ଯାନି ଯାନି ମାଙ୍କଡ ବଇଛି ଯାନି ମାଙ୍କଡ ବଇଛି ମାଙ୍କଡ ବଇଛି ମାଙ୍କଡ ଗୁଡିଆ ପଳା ମାମା ଆସିଲେ ଆମେ ଯିବା ଅଛି ଆଉ କଣ କହୁଛି ଶୁଣୁ ମୁଁ ତ କାଟି ଦେଇଥିଲି ଭଲ ହେଇଥାନ୍ତା। ପ୍ଲାନ୍ ଟା ଭଲ ହେଲା ଓହୋ ନାଚ ସେପଟେ ହମା ଅଛି ଯିବାନି ଖରା ହଉଛି। ଆମ ହମା ବା ଅଛି ଶୋଇଛି ଭିତରେ ତାଙ୍କ ହମା ବାହାରେ ତାଙ୍କର ସେ ଦେଖିପାରୁଥିବେ ଏଠି ଆମ ବୋଉ ରୋଷେଇ କରୁଛି ରୋଷେଇଟା ବହୁତ ବଢିଆ ଲାଗେ ଆଉ ଟେଷ୍ଟ ବି ବହୁତ ଆସେ ତ ଏଠି ଦେଖୁଥିବେ ଆମ ନଙ୍କୁ ପଙ୍କୁ କେମିତି ଏଠି ହଲଚଲ ହଉଛନ୍ତି ଏଇଟା ସେ ବୁଲୁଛନ୍ତି
जाने कुकुर अछि नहीं जो जा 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 से गछ पर बइछि अछि माकड़ जा टେइब घरे बइछु ସେଇଟା ସେଠି ପିଅଣ ଉଠି ଆଣି ବସି ପଡୁନୁ चेयर अछि बे ଚେୟାର ଆଣି ବସୁ ନହେଲେ चेयर आनी हां भाई କଣ ଖାଇବୁ ଏଠି ମାଛ ଆମକୁ ଭାଜି मते दे मु भाजी दे कोठी नाही हम चेयर ଏ आनी ଚେୟାର ବଇ ହେଇ ହେଇ ଆଉ ମାମଲତି କର ମାମଲତି ଚେୟାର ଉପରେ ବସିଲୁ ସ୍ନେକ୍ କିଛି କରିବନି ଏଠି ଆମର ଗୁଗୁଲ ଛୋଟ ଆସିଛନ୍ତି ଗୁହାଳ ଭିଜିଟର ଗୁହାଳକୁ ଭିଜିଟର ଆସିଛନ୍ତି ଗାଈକୁ ଦେଖିବା ପାଇଁ ଦେଖିପାରୁଥିବେ ଏମାନେ ଜଣେ ଏତେ ଛରକରା ଯଦି ଡରିକି ଆସୁନାହାନ୍ତି ଭିତରକୁ ଏଠିକା ଦେଖିଆ ଦେଖିଆ ଗୁଗୁଲା କିଛି ମୁଁ ଅଛି ବା କିଛି କରିବାନି ତୁ ଆ ମୁଁ ଅଛି ନା ନା ମୁଁ ନେଇଗଲି ତତେ ନା ଅନା ଅନା ଅନଉନ कोई मिली दे स्टेप कोसी कर କଣ କର